ସେଥିପାଇଁ ଦେଖନ୍ତୁ ଆପଣଙ୍କ ଫୋନରେ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ଓପିଏସ୍ସି, ତାପରେ ଦେଖନ୍ତୁ ଏଇ ଯେଉଁ ଲିଙ୍କ ଅଛି ସେ ଓପିଏସ୍ସି ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିବ। ଏଠି ଆପଣ ଦେଖନ୍ତୁ ଏଠି ଯେଉଁ କ୍ରସ୍ ଚିହ୍ନ ଅଛି ତାକୁ କ୍ରସ୍ କରିବେ, ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତ ଇମ୍ପୋର୍ଟାଣ୍ଟ କଥା ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ 23 ଅକ୍ଟୋବରରେ ଆପଣଙ୍କର କ'ଣ ଆସିଥିଲା ନା ଆପଣଙ୍କର ଯେଉଁ ପୋଷ୍ଟପୋନ୍ ହେଲା ବୋଲି। ତ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଯେଉଁ ଭାବୁଛନ୍ତି ଯେ କେବେ ଯେଉଁ ଆସିବ ମାନେ କେବେ ହେବ, ଆପଣ ସବୁବେଳେ ଏମିତି ଚେକିଂ କରିବେ ଏବଂ ଏଇଠି ହିଁ ଆପଣଙ୍କର ଆସିଯିବ କ'ଣ ଡେଟ୍ରେ। ଦେଖନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ଆସିନାହିଁ, କିନ୍ତୁ ଆପଣଙ୍କର ଏଇଠି ଆପଣ ଚେକିଂ କଲା ପରେ ଯେଉଁ ଡେଟ୍ରେ ହେବ ସେ ଆଗେ ନୋଟିଫିକେସନ୍ ଆସିଯିବ ଏଠି ଯେ ଅମକ ଡେଟ୍ରେ ହେବ ବୋଲି, ହେଲା। ତ ଆପଣ ଏଇ ଟାଇପ୍ର ଚେକିଂ କରିକି ଜାଣିବେ। ତ ଇମ୍ପୋର୍ଟାଣ୍ଟ କଥା ହେଲା ଦେଖନ୍ତୁ କେବେ ଆପଣଙ୍କର ଆସିବ ନୋଟିଫିକେସନ୍। ଦେଖନ୍ତୁ ତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର 27/10/2024 ଇଜ୍ ହିୟର ବାଏ ପୋଷ୍ଟପୋନ୍ ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ସାଲ୍ ବି ନୋଟିଫାଏଡ୍ ଆଫ୍ଟର 7 ଡେଜ୍, ତା'ମାନେ ଆପଣଙ୍କର 23/7/30 ଅକ୍ଟୋବର 30 ପରେ ହିଁ ଇନଫର୍ମେସନ୍ ଆସିବ। ତ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଆସିଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ। ଓକେ, ବାଏ ବାଏ।